ଆପଣ କେବେ ଦେଖିଛନ୍ତି ପବନର ବିପରୀତ ଦିଗରେ ପତାକା ଉଡ଼ିବାର? କିମ୍ବା ଏମିତି କୌଣସି ଜାଗା ଅଛି କି ଯେଉଁଠାରେ ମଧ୍ୟାହ୍ନ ସମୟରେ ବି କୌଣସି ଜିନିଷର ଛାଇ ତଳେ ପଡ଼େ ନାହିଁ? ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଏମିତି ଏକ ପବିତ୍ର ସ୍ଥାନ ବିଷୟରେ ଯେଉଁଠି ବିଜ୍ଞାନର ସବୁ ନିୟମ ଫେଲ୍ ମାରିଯାଏ। ତାହା ହେଉଛି ଆମର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ନମସ୍କାର, ବ୍ରେନବାଇଟ୍ AI ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଶ୍ରୀମନ୍ଦିର ଏମିତି 3ଟି ରହସ୍ୟ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ରହସ୍ୟଟି ହେଉଛି ମନ୍ଦିର ଚୂଡ଼ାରେ ଉଡ଼ୁଥିବା ପତାକା। ସାଧାରଣତଃ ପବନ ଯେଉଁ ଦିଗରେ ବହେ କପଡ଼ା କିମ୍ବା ପତାକା ସେହି ଦିଗରେ ଉଡ଼ିଥାଏ, କିନ୍ତୁ ଶ୍ରୀମନ୍ଦିରରେ ଏହାର ଓଲଟା ଦେଖିବାକୁ ମିଳେ। ମନ୍ଦିର ଉପରେ ଥିବା ପତିତପାବନ ବାନା ସର୍ବଦା ପବନ ବହୁଥିବା ଦିଗର ବିପରୀତ ଦିଗରେ ଉଡ଼ିଥାଏ। ଏହା କାହିଁକି ହୁଏ? ଏହା କ'ଣ କୌଣସି ଚମତ୍କାର, ନା ଏହା ପଛରେ କୌଣସି ବୈଜ୍ଞାନିକ କାରଣ ଅଛି? ତାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। ଦ୍ୱିତୀୟ ରହସ୍ୟଟି ହେଉଛି ମନ୍ଦିର ଶୀର୍ଷରେ ଥିବା ନୀଳଚକ୍ର। ଏହି ଚକ୍ରର ଓଜନ ପ୍ରାୟ 1 ଟନ୍ରୁ ଅଧିକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଆପଣ ପୁରୀର ଯେକୌଣସି ଜାଗାରୁ ଏହି ଚକ୍ରକୁ ଦେଖିଲେ ଏହା ସର୍ବଦା ଆପଣଙ୍କ ଆଡ଼କୁ ମୁହଁ କରିଥିବା ପରି ଦେଖାଯାଏ। ଭାବନ୍ତୁ ତ, ହଜାର ହଜାର ବର୍ଷ ତଳେ ବିନା କୌଣସି ଆଧୁନିକ ମେସିନ୍ ସାହାଯ୍ୟରେ ଏତେ ଭାରୀ ଧାତୁକୁ ମନ୍ଦିର ଉପରକୁ କିପରି ନିଆଯାଇଥିବ ଏବଂ ଏହାର ଡିଜାଇନ୍ କିପରି କରାଯାଇଛି ଯେ ଏହା ସବୁ ଦିଗରୁ ସମାନ ଦେଖାଯାଏ। ତୃତୀୟ ଏବଂ ସବୁଠାରୁ ରୋଚକ ତଥ୍ୟଟି ହେଉଛି ସମୁଦ୍ରର ଶବ୍ଦ। ପୁରୀ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ, କିନ୍ତୁ ଯେତେବେଳେ ଆପଣ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ସେତେବେଳେ ହଠାତ୍ ସମୁଦ୍ରର ଗର୍ଜନ ଶୁଭିବା ବନ୍ଦ ହୋଇଯାଏ। କିନ୍ତୁ ଯେମିତି ଆପଣ ସିଂହଦ୍ୱାରରୁ ବାହାରକୁ ଗୋଡ଼ କାଢ଼ିବେ ସମୁଦ୍ର ଶବ୍ଦ ପୁଣି ଥରେ ଶୁଣାଯାଏ। ଲୋକଙ୍କର ବିଶ୍ୱାସ ରହିଛି ଯେ ପ୍ରଭୁ ଜଗନ୍ନାଥ ଯେତେବେଳେ ବିଶ୍ରାମ ନିଅନ୍ତି ସମୁଦ୍ରର ଶବ୍ଦ ଯେପରି ତାଙ୍କୁ ବ୍ୟାଘାତ ନ କରେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏହି ରହସ୍ୟ ଗୁଡ଼ିକ ବିଜ୍ଞାନ କିମ୍ବା ଚମତ୍କାର ତାହା ତର୍କର ବିଷୟ ହୋଇପାରେ, କିନ୍ତୁ ଭକ୍ତଙ୍କ ପାଇଁ ଏହା କେବଳ କାଳିଆ ଠାକୁରଙ୍କ ଲୀଳା। ଆପଣଙ୍କୁ ଏହି ତଥ୍ୟ ଗୁଡ଼ିକ ମଧ୍ୟରୁ କେଉଁଟା ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ଏମିତି ଅଜଣା ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।